ଶର୍କରା ପିଠା ମୁଣ୍ଡରେ ପିଠା ହାଣ୍ଡି ଓ ତୁଣ୍ଡରେ ପିଠା ନିଅରେ ପିଲେ ବୋଲି ମଧୁର ଡାକ ଡାକ ଶୁଣିବା ମାତ୍ରେକେ ପିଠା ନିକଟରେ ପହଞ୍ଚି ଯାଆନ୍ତି ଗ୍ରାହକ। ଭୁବନେଶ୍ୱର ବିଭିନ୍ନ ବସ୍ତିରେ ଏଭଳି ଢଙ୍ଗରେ ପିଠା ବ୍ୟବସାୟ ଆରମ୍ଭ କରିଛନ୍ତି ଈଶାନେଶ୍ୱର ବସ୍ତିର 65 ବର୍ଷ ବୟସ୍କା ଲିଲି ପ୍ରଧାନ। ଲିଲିଙ୍କ ହାତ ତିଆରି ସ୍ୱାଦିଷ୍ଟ ପିଠା ପରି ତାଙ୍କର ମିଠା କଥା ଗ୍ରାହକଙ୍କୁ ପିଠା ହାଣ୍ଡି ନିକଟକୁ ଟାଣି ଆଣେ। ନଡ଼ିଆ ପୁର ଦିଆ କାକରା ଗୋଟା ପ୍ରତି 5 ଟଙ୍କା ଦରରେ ବିକ୍ରି କରି ଲିଲି ଦିନକୁ 200ରୁ 400 ଟଙ୍କା ଯାଏଁ ରୋଜଗାର କରନ୍ତି। ଲିଲି କହନ୍ତି ଆର୍ଥିକ ଅବସ୍ଥା ଭଲ ନଥିବାରୁ କମ୍ ଟଙ୍କା ନିବେଶ କରି କେବଳ କାକରା କରୁଛି। ପଇସା ଥିଲେ ନାନା ପ୍ରକାରର ଅଧିକ ପିଠା ତିଆରି କରିହୁଅନ୍ତା, ଚାହିଦା ଥିବାରୁ ଅଧିକ ପିଠା ମଧ୍ୟ ବିକ୍ରି ହୋଇପାରନ୍ତା। ଲକଡାଉନ ପଡ଼ିଲା ଯେବେ କାମ କରୁଥିଲି, କାମଟା କଟିଗଲା, ଆଉ କାମ ଆଉ ମିଳିଲା ନାହିଁ, ଆଉ କ'ଣ କରିବି, ଘରେ ନିତି ରହିବି କି ବୋଲି କୋଚାଣା ଠେଣା ମିଳିଲେ ଘରେ ଖର୍ଚ୍ଚ କରିବି କି କ'ଣ ତେଲ ଲୁଣ ହେଲେ ହବ ବୋଲିକି ଏ ଲକଡାଉନରୁ ଆରମ୍ଭ କରିଛି। ଏଠି ବିକୁଛି ଏଠି ଯଦି ନ ସରିଲା ବୋଲେ ଚୁନକୁଳି ଆଡ଼େ, ଏ ପଣ୍ଡା ପାର୍କ ଖ ବସ୍ତି ଆଡ଼େ, ଆଉ ଆଦର୍ଶ ବସ୍ତି ଆଡ଼େ ଏମିତି ନେଇକି ଯାଉଛି, ବୁଲେଇକି ବିକୁଛି କଲଣି, ଲୋକମାନେ ଦେଖିଲେ ବି ନେଉଛନ୍ତି। କେବେ କାଠ ଚୁଲିରେ ତ କେବେ ଗ୍ୟାସ ଚୁଲାରେ ଛଣା ହୁଏ ପିଠା। ଜନ୍ତୁଣୀ ତିଆରିଠାରୁ ଗଢ଼ା ଯାଏଁ ସବୁଥିରେ ଲିଲିଙ୍କୁ ସହଯୋଗ କରନ୍ତି ତାଙ୍କର ବୋହୂ। ଉଭୟ ଶାଶୁ ବୋହୂ ମିଶି ତିଆରି କରନ୍ତି ପୁର ଦିଆ କାକରା ପିଠା। ପିଠା ତିଆରି ସରିଲେ ବିକ୍ରି ପାଇଁ ବାହାରି ଯାଆନ୍ତି ଶାଶୁ ଲିଲି ପ୍ରଧାନ। ଲିଲି ପୂର୍ବରୁ ନିର୍ମାଣ ଶ୍ରମିକ ଭାବେ ଜୀବିକା କରୁଥିଲେ। ଲକଡାଉନ ସମୟରେ କାମ ନ ମିଳିବା ଓ ବାର୍ଦ୍ଧକ୍ୟ କାରଣ ପାଇଁ ଅଧିକ ଶାରୀରିକ ଖଟଣି ଖଟି ନ ପାରିବାରୁ ପିଠା ବ୍ୟବସାୟ ବାଛିଛନ୍ତି। ଏବେ ତାଙ୍କର ନୂଆ ପରିଚୟ ପିଠା ମାଉସୀ। ବହୁ କହନ୍ତି ମୋ ସ୍ୱାମୀ ମଧ୍ୟ ନିର୍ମାଣ ଶ୍ରମିକ, ମୋର 6 ପୁଅ ଝିଅ, ଆୟ ତୁଳନାରେ ଘର ଖର୍ଚ୍ଚ ବଢ଼ିଯିବାରୁ ଶାଶୁଙ୍କ ସହିତ ମିଶି ପିଠା ବ୍ୟବସାୟ କରୁଛୁ। ତେଲ ଲୁଣର ସଂସାର ଚଳାଇବାରେ ପିଠା ଆମକୁ ସାଥ ଦେଉଛି। ବସ୍ତିର କିଛି ମହିଳା କହନ୍ତି କାକରା ମାଉସୀଙ୍କ ପିଠା ଆମ ପିଲାଙ୍କ ଦୈନିକ ଜଳଖିଆରେ ଯୋଡ଼ି ହୋଇଯାଇଛି। ଜଣେ କଲେ କ'ଣ ସମସ୍ତଙ୍କର ହେଉଛି, ହଉନି, ପିଲା ଛୁଆ ପଢ଼ୁଛନ୍ତି ନା, ସେଥିରେ କ'ଣ ତରକାରୀ ପତ୍ର ଆଣିବାକୁ ହେଲେ ଟିକେ ସାହାଯ୍ୟ ହେବ। ମୋ ସ୍ୱାମୀକୁ ଭାବି ମୋ ଶାଶୁ ମୁଁ 2 ହେଇକି ନା ମୋ ଶାଶୁ ଯାଆନ୍ତି। କେତେବେଳେ ଯାଆନ୍ତି? ମୋ ଶାଶୁ 3 ପଳାଉଛି, 3 ଗଲେ 6 ସୁଦ୍ଧା ଆସୁଛୁ। କାକରା ପିଠା ବୋଲିକିନା ଡାକନ୍ତି, ଆମେ ପିଲାମାନେ ବି ଇଏ କରିକିନା ଧାଇଁ ଯାଆନ୍ତି, ମାମା ଆମର ଆମକୁ କାକରା ପିଠା କିଣି ଦିଅ, ତାପରେ ଆମେ କିଣିଦେଉଛୁ, ତାପରେ କହୁଛୁ କି ଇଏ ପେପରରେ ଇଏ ଦେଇଦିବ ପିଲାମାନଙ୍କୁ, କେତେବେଳେ ବାଲି ହେଇଥିବ କ'ଣ ହେଇଥିବ, କାକରା ପିଠା ଦେଲେ ଇଏ ପେପରରେ ଗୁଡ଼େଇକି ଦେଇଦେବ, ଭଲ ଲାଗେ। ପିଠା ତିଆରି କଳାକୁ ବ୍ୟବସାୟରେ ରୂପାନ୍ତର କରି ଲିଲି ପ୍ରଧାନ ନିଜ ଅଭାବୀ ପରିବାର ମୁହଁରେ ଯେଭଳି ମିଠା ଭରିବାର ପ୍ରୟାସ କରିଛନ୍ତି ତାହା ସତରେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।